ହ୍ୟାଲୋ ସାଙ୍ଗ ମାନେ ଜୁହା ଯେ ମା ସମଲେଇ ମୁଇଁ ମାନିନି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ ଚ୍ୟାନେଲ ମାନିନି ସମ୍ବଲପୁରୀ ବ୍ଲଗ କେ ଆଉ ଭାବୁଛେ ଆପଣ ମାନେ ଭଲ ଥିବେ ଆଉ ଖୁସିରେ ଥିବେ ମୁଇଁ ଭଲ ଅଛେ ଆଉ ଭଲ ଲାଗିଲେ ମୋର ଭିଡ଼ିଓ କେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ ଆଉ ଏଇଟା ବନଉଛେ ମୁଇଁ 40 ଲମ୍ବା 32 ଆଉ ଅଣ୍ଟା 40 ସାଇଜ୍ର ସାୟା ଆଉ ଦେଖୁନ୍ ଇଟା ମୁଇଁ ମାପି ନେଲି 2 ମିଟର କପଡ଼ାରେ ଦେଖୁନ୍ ମୁଇଁ ଇଟା ସାୟା ବନଉଛେ ଆଉ ଇଟା ଲମ୍ବା 2 ଫୁଲ୍ ହେଇକରି 3 ଥିବା ଲମ୍ବା ହେଇକରି ତ ଇଟା କିଏ ଇଟା ହିଁ ଥିବା ଆଉ ଇଟା ଦେଖୁନ୍ ଇଟା ଫିତା ବନାବାର୍ ଲାଗି 1.5 ଇଞ୍ଚ କପଡ଼ା କାଟିବି ପହିଲା 1.5 ଇଞ୍ଚ ଚିହ୍ନା ଦେଇନେବି ଆଉ ଚିହ୍ନା ଦେଇନେବି ଆଉ ଦେଖୁନ୍ ଚିରି ନେଲେ ବି ହେସି ଆଉ କାଟିଲେ ଇଆଡ଼େ ସିଆଡ଼େ ବି ଦେଇଯିବା ଦେଖୁନ୍ ଫେର୍ ଇଟା ଫୁଲ୍ କିଣିବି ଇଆଡ଼େ 4 ଫୁଲ୍ ଅଛି ଆଉ ଇଆଡ଼େ 2 ଅଛି ସିଆଡ଼େ ଫୁଲ୍ ବାଲା ଇଆଡ଼େ ଫୁଲା ବାଲା ଆଉ ଫୁଲ୍ ବାଲା ବି ସବୁଆଡ଼େ ନିଜର ଆଡ଼େ ରଖିବି ଦେଖୁନ୍ ଆଉ ଇଟା ଦେଖୁନ୍ ମାପି ନେବି ଆଉ ଇଟା ଅଣ୍ଟା 40 ରହିବା ତ ଇଟା ଦେଖୁନ୍ ଇଟା ପହିଲା ମାପି ନେବି ଆଉ 1.5 ଇଞ୍ଚର ସେଇଟା ଉଷା ରହିଛି ପଟି ତ 5 ଇଞ୍ଚ କାଟିବି ଆଉ ଇଟା ବଡ଼ ଲାଗିଛି ସାୟା କପଡ଼ା କାଟିବି ଆଉ ଏଇଟା 32 ଅଛି ତ 32 ରଖିବେ ଯେତିକି ଲମ୍ବା ଥିବା ସେତିକି ରଖିବେ କେନ୍ତା ଯେ ଅଣ୍ଟା ପଟି ଫେର ଦେଲେ ଯେନ୍ ସିଲେଇ ଥିବ ସେଟା ପଲି ଆସି ଦେଖୁନ୍ ଆଉ ଏଇଟା 32 କଟକେ କଣ ଅଛି ସାୟା କପଡ଼ା ବି ହେଲା ଦେଖୁନ୍ ଇଆଡ଼େ 5 ଆଉ 40 କେ ଆନ୍ଭାଗ କରିବି ତ 5 ହେବା ତ ଇଞ୍ଚେ ଏକ୍ସଟ୍ରା ଦେବେ 5 1 6 ଆଉ ସିଆଡ଼େ 5 1 6 ଇଞ୍ଚ ଆଉ ଭଲ କରି ସମାନ କରିନେବି ଦେଖିବି ଆଉ ସବୁବେଳେ 2 ଫୁଲ୍ ଯେନ୍ ଅଛି ସେଟାକେ ନିଜର ଆଣେ ରଖିବି ଆଉ ଏନ୍ତା କଲେ ଠିକ୍ ହେସି ହେଲା ଦେଖୁନ୍ ଗାର ଦେଇନେବି ଏନ୍ତା ଆଉ ସ୍କେଲ୍ରେ ବି ଗାର ଦେବି ଆଉ ଯେ ଫିତାରେ ବି କାଟିଦେଲେ ହେସି ଏନ୍ତା କିଛି ନାହିଁ ଆଉ ଦେଖୁନ୍ ଇଟା ଏଇଟା ଦେଖୁନ୍ ସାୟା କି ଏନ୍ତା ଚିହ୍ନା ଦେଇନେବି ଆଉ ଚିହ୍ନା ଦେଇକରି ଏନ୍ତା ସମାନ ଏଇଟା ରଖିନେଇଥିଲି ବେଲେ ଆଇରନ୍ ନାଇଁ ଦେଇନ ଏନ୍ତା କାଟି ନଉଛେ ତ ଟିକେ ଏନ୍ତା ହେଇଯାଇଛେ ଆଉ ଇଟା ଦେଖୁନ୍ ଏନ୍ତା ଚିହ୍ନା ଦେଇକରି ଏନ୍ତା କରିନେଲେ
ଗାର ପଡ଼ି ଯାସି ତ କାଟବାର୍କେ ସୁବିଧା ହେସି। ଆଉ ଏଇଟା ଦେଖୁନ୍ ମୋର ଭିଡ଼ିଓ, ବସିକରି କାଟିଲେ ଏନା କରି ଟିକେ ଅସୁବିଧା ହେସି ଘେ ଦେଖୁନ୍। ଭଲ କରି ଚେକ୍ କରିବେ, ନହେଲେ ଉଲ୍ଟା ପୁଲ୍ଟା କାଟି ନେବେ, ଖରାପ ହେଇଯିବା କପଡ଼ା। ଆଉ ଦେଖୁନ୍ ଏଇଟା ସମାନ କରି ଏନ୍ତା ଚତି ନେବେ, ତାପରେ ଟିକେ ଯେନ୍ ବାହାରିଥିସି ଏଟାକେ ସାଇଜ୍ କରି ନେବେ, ତଲ ଆଡ଼େ ମୁଡ଼ିଲା ବେଲେ ଏଟା ଭଲ୍ ହେସି ସାଇଜ୍ କରିନେଲେ, ନହେଲେ ମୁଁ ହେଇ କରି ସେନ୍ତା ହେଇଯାଏସି। ଆଉ କାଟି ନେବ ଟିକେ ସାଇଜ୍ କରି ବେଲେ ସମାନ ହେଇକରି ଭଲ୍ ହେସି ଦେଖୁନ୍। ଇଆଡ଼େ ବି ଟିକେ ବାହାରି ଯାଇଥିବା ତ ହେଟାକେ ବି ଟିକେ ସମାନ କରି ନେବେ, ଆଉ ଦେଖିକରି ଛାଟ ଆଡ଼ଟା ସାଇଡ଼୍ ଆଡ଼େ ରଖିବି। ଆଉ ଯେନ୍ଟା ଗାର ଚିହ୍ନା ଇଆଡ଼େ ଯେନ୍ଟା ଆଡ଼ ଅଛି ସେଟା ବଡ଼ କପଡ଼ା ଆଡ଼େ ରଖିବି, ମଝାର କପଡ଼ା ଆଡ଼େ, ନହେଲେ ଉଲ୍ଟା ପୁଲ୍ଟା ହେବା ଚିହ୍ନା ଦେଇନେଇଥିବି। ଭିଡ଼ିଓ କଲା ବେଲେ ଚିହ୍ନା ନା ଦେଇନ ସନା ହେଲା, ଆଉ ଭିଡ଼ିଓ ଯିଏ ବି ଦେଖୁଛନ୍ ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଜିନିଷ ମାନେ ଦେଖିବାକୁ ପାଇବେ ଭିଡ଼ିଓରେ ଦେଖୁନ୍। ଇଟା ଏନ୍ତା କରି ସମାନ କରି କେନ୍ତା ରଖି ନେଉଛେ, ଆଉ ଇଟା ଦେଖୁନ୍ ଏହା ଫେର୍ ରେଡ଼ି ହେଇଗଲା ସାୟା। ସାୟା ରେଡ଼ି ହେଲା, ଗୋଟିକ ଉପରେ ରଖିବି ଏଇଟା ଦେଖୁନ୍, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା।